ଲୋଚା ହୋଇଗଲାଣି ଚମ, ଦେହର ଶିରା ପ୍ରଶିରା ଗଣି ହୋଇଯିବା ଭଳି, ମୁଣ୍ଡର କେଶ ଝୋଟ ହେବାକୁ ଆରମ୍ଭ କରିଥିବା ବେଳେ ପେଜୁଆ ଦିଶୁଛି ଆଖି। ଏଭଳି ବୟସରେ ଶରୀର ବିଶ୍ରାମ ଲୋଡ଼ୁଥିଲେ ହେଁ ଶାରୀରିକ ଶ୍ରମ କରିବାକୁ ବାଧ୍ୟ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଖାନ୍ଦ୍ରାପୁର ଗାଁର କାବିଲ ସ୍ୱାଇଁ। କାବିଲଙ୍କ ବୟସ ଏବେ 77, କିନ୍ତୁ ବୟସର ବୋଝ ତାଙ୍କ ମନକୁ ନୁଆଁଇ ପାରିନାହିଁ। ବିଧବା ଝିଅ ଓ ନର୍ସିଂ ପଢ଼ୁଥିବା ନାତୁଣୀଙ୍କୁ ପ୍ରତିପାଳନ ପାଇଁ ଗାଁ ଗାଁ ବୁଲି ସେ ପରିବା ବିକନ୍ତି। ବାଟ ଚାଲିବା ପାଇଁ ସାହାରା ପାଲଟେ ସାଇକେଲ। ସାଇକେଲ ତାଙ୍କୁ ଚଲାଇ ଆସେନି, କିନ୍ତୁ ଗଡ଼ାଇ ଗଡ଼ାଇ ଚାଲିବାରେ କରିଥାଏ ସହାୟତା। ସାଇକେଲରେ ବ୍ୟାଗ୍ ଝୁଲାଇ ଭୋର 5:30 କାବିଲଙ୍କ ଆରମ୍ଭ ହୁଏ ବୃତ୍ତି। ଘରକୁ ଫେରିବା ବେଳକୁ ଅପରାହ୍ନ। ସ୍ୱାମୀ ଆରପାରିରେ, ପୁଅ ନାହାନ୍ତି, ତେଣୁ ମୋତେ କିଏ ପୋଷିବ ସେ ଆଶା ନଥିବା ଯୋଗୁଁ ଗାଁ ଗାଁ ବୁଲି ଶାଗ ବିକୁଛି ବୋଲି କହନ୍ତି କାବିଲି। କାବିଲି କହନ୍ତି, ବଡ଼ ଝିଅ ବିଧବା ହୋଇ ମୋ ପାଖରେ, ଗୋଟିଏ ଝିଅକୁ ଛାଡ଼ି ଆରପାରିକୁ ଚାଲିଗଲା ସାନ ଝିଅ। ବଡ଼ ଝିଅ ଓ ସାନ ଝିଅର ଝିଅକୁ ନେଇ ମୋର ଯାହା ସ୍ୱପ୍ନ ଆଉ ସଂଘର୍ଷ। ଆଖୁଆପଦା କୁଆଖିଆ ମଝିରେ ପାଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ ଇନ୍ସପେକ୍ଟର ଅଶୋକ ବଳ କହନ୍ତି, ପରିଣତ ବୟସରେ କଠିନ ପରିଶ୍ରମ କରୁଥିବା ଏ ମାଉସୀଙ୍କୁ ମୁଁ କିଛି ଦେବାକୁ ଚାହିଁଲେ ନିଅନ୍ତିନି, ଭାରି ସ୍ୱାଭିମାନୀ। ଏଇଟିଆ କେରେ ନେଉଛି, କଳମ କେରେ ନେଉଛି, ଶୁଣୁ ଶୁଣି ଶାଗ କେରେ ନେଉଛି, ଏଇଆକୁ ନେଇକି ଯାଉଛି। ନା ନା, ମୁଁ ନିଜେ କରିକି ବାରି ଘରେ କରିକି ମୁଁ ନେଇକି ବ୍ୟବସାୟ କରିବି ଘରକୁ, ନିଜେ ମୁଁ ପରିଶ୍ରମ କରିକି ଖାଇମି ବାବ। କୁଡ଼ି କାହାର ଘରେ ଝାଡ଼ୁ ଟିକେ ଦେମି ନେଇ କି ଅମିଠା ବାସନ ଘଣ୍ଟେ ଧୋଇକି ମୁଁ କରିବିନି କି ମାଗି ଯାଚି ମୁଁ ଚଳିବିନି, ଯେତେ ଦିନ ମାନେ ପାରୁଥିମି ଆଉ। ସାଇକେଲ ଆସିଲା ତ ମୋ ବାଟ ଚାଲିଛି ନା। ମୁଁ ପ୍ରଥମେ ଅର୍ଗୁସ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, କାରଣ ସେ ଏପରି ଜଣେ ମହିଳାସୀ ଅର୍ ସ୍ୱାଭିମାନୀ ମହିଳାକୁ ଲୋକଲୋଚନ ଆଣିବାକୁ ଚେଷ୍ଟା କରିଛନ୍ତି। ସାଇକେଲ ତ ସେମାନେ ସେ ଚଲେଇ ଶିଖିନାହାନ୍ତି, ପେଲି ପେଲି ନେଇ ପାଣିକୋଲି ବଜାର ଓ ପାଖ ନିକଟବର୍ତ୍ତୀ ଗାଁରେ ନିଜର ଯେଉଁ ବିକି ନିଜର ଗୁଜୁରାଣ ଓ ପରିବାର ପୋଷଣ କରୁଛନ୍ତି। ମୁଁ ତାଙ୍କୁ ଅଟକେଇକି ପଚାରେ, ମାଉସୀ ଏଭଳି ଆପଣ 78 ବୟସ ହେଲାଣି ଆପଣ ଏ ବୟସରେ? ସେ କହିଲେ, ମୋତେ ଯେଉଁ ନିଜେ କର୍ମ ଉପରେ ମୋର ବିଶ୍ୱାସ ଅଛି, ମୁଁ କାହା ଉପରେ ବୋଝ ହେବାକୁ ଚାହୁଁନାହିଁ। 1.5 ଧରି ସାଇକେଲରେ ଶାଗ ବିକୁଥିବା କାବିଲିଙ୍କୁ ଜାଣନ୍ତି ଗ୍ରାହକ। ତାଙ୍କ ମନ ଭଳି ତାଙ୍କ ଶାଗ ମଧ୍ୟ ମିଠା ଓ ନିର୍ମଳ। ହୃଦୟରେ ଯେତେ ଦୁଃଖ ଥିଲେ ବି ସେ ହସି ହସି ବେପାର କରିଥାନ୍ତି। ତାଙ୍କର ବ୍ୟାଗ୍ରେ ଥାଏ ଭଳିକି ଭଳି ଶାଗ। ଅନେକ ପ୍ରକାରର ଶାଗ ବିଲୁପ୍ତର ଦ୍ୱାରଦେଶରେ ପହଞ୍ଚିଥିବା ବେଳେ ସେ ଓଡ଼ିଆ ଗୃହିଣୀଙ୍କ ମନ ଜାଣି ଘରବାଡ଼ିରେ ଶାଗ ଚାଷ କରି ପହଞ୍ଚାଇ ଦିଅନ୍ତି ଦ୍ୱାର ମୁହଁରେ। ସୁନସୁନିଆ ଲେଉଟିଆ କଳମ ଶାଗ ଚାଷ ତାଙ୍କ ଜୀବିକାରେ ଭରିଛି ସ୍ୱାଦ। ଶାଗ ପଟାଳିରୁ ଶାଗ କାଟିବା ପରେ ବାଛିବାରେ ସାହାଯ୍ୟ କରନ୍ତି ଝିଅ ଆଉ ନାତୁଣୀ। ନାତୁଣୀ କହନ୍ତି, ଆମେ ଏବେ ମା ଝିଅ ମାମା ଉପରେ ନିର୍ଭରଶୀଳ, ଶିକ୍ଷା ଅନୁଯାୟୀ ମୋତେ ଗୋଟେ ଚାକିରି ମିଳିଲେ ଦୂର ହୋଇପାରନ୍ତା ମାମାଙ୍କ ଦୁଃଖ। କାବିଲିଙ୍କ ବଡ଼ ଝିଅ ବୀଣାପାଣି କହନ୍ତି, ଶାଗ ବିକ୍ରିର ଆୟରେ ଚଳୁନି ପରିବାର। ମାମା ତ ଆମେ କେହି ନାହାନ୍ତି, ଆମେ 3 ମାମା ଯାଏ ବେପାର ବଞ୍ଜ କରିକି ଆଣେ, ଆମେ ସେଥିରୁ ଚଳୁ। ସୁନସୁନ ଶାଗ ନେଉଟିଆ ଶାଗ ଏସବୁ ଚାଷ କରାଯାଏ, ଆଉ ବାକି ରହିଲେ ମୋ ପାଠପଢ଼ା କଥା। ମୋ ମାମା ସବୁ ପଇସା ଖର୍ଚ୍ଚ କରିଛନ୍ତି, ଏବେ ମୋ ନର୍ସିଂ କମ୍ପ୍ଲିଟ୍ ହେଲା, ମୁଁ TRIPLS ପାଇଁ ପ୍ରିପେୟାର ହେଉଛି। ଆଉ ସରକାର ଯଦି ଏଥିପାଇଁ କିଛି ସାହାଯ୍ୟ କରନ୍ତେ, ସାହାଯ୍ୟର ମିନିମମ୍ ନୁହଁ ଯେ ଆମକୁ କିଛି ଗୋଟେ ଦେବେ, ସେଇଆ ନୁହଁ। ମୁଁ ଯେଉଁ କର୍ମ କରୁଛି, ମୁଁ ଯେଉଁ OSSC ପାଇଁ ପ୍ରିପେୟାର ହେଉଛି, ଯଦି ସେଥିପ୍ରତି କିଛି ଗୋଟେ ଧ୍ୟାନ ଦେଇକି ମୋର କେଉଁଠି ଗୋଟେ ଜବ୍ ହେଇଗଲା ଗଭର୍ଣ୍ଣମେଣ୍ଟ, ତାହେଲେ ମୁଁ ଖୁସି ହେବି। ହାର୍ଟ ଯୋଗୁଁରୁ ମୁଁ ଖୁସି ଏଠି ମରିଗଲା, ମରିଗଲା ଯେମିତି ସାନ ଭଣିଲେ ଝିଅଟେ ଝିଅ କରି ରଖିକି ତାକୁ ପାଠ ପଢ଼ଉଛୁ, ମା ଝିଅ ଆମେ ଟିକେ ଶାଗ ବେପାର କରିକି ପାଠ ପଢ଼ଉଛୁ। ବହୁତ କଷ୍ଟରେ ମୁଁ 3:00 ଯିବି, କଚଡ଼ା ବାନ୍ଧିବି ଆଉ ବିଲ କାମ କରିବି, ଆଉ ପୁଣି ସେମିତି ଗୋଛା ବୋଇବି, ବିଲରୁ ଗୋଛା ବୋଇକି ଆଣୁଛି, ଏମିତି କରିକି ମୁଁ ଏ ଛୁଆଟିକି ପାଠ ପଢ଼େଇଛି। ଆଉ ଯେତିକି ପାଠ ନେନୁ ଆଉ ପାରୁନୁ, ଆମେ ତ ଖାଇବାକୁ ପାଉନୁ, ଆମେ ଛୁଆଙ୍କୁ ପାଠ ପଢ଼େଇମୁ ଆଉ କ'ଣ। କି ଏଇ କ୍ଷେତ୍ରରେ ଯଦି କିଛି ସରକାର ଯଦି ସାହାଯ୍ୟ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। ପରିଣତ ବୟସରେ 3 କୁଟୁମ୍ବଙ୍କ ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଥିବା ଏହି ମହିଳା ଅନେକଙ୍କ ପାଇଁ ଏକ ଉଜ୍ଜଳ ଉଦାହରଣ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।